ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ମୋର ନମସ୍କାର। ପ୍ରଭୁଙ୍କ ଅନୁଗ୍ରହ ଦ୍ୱାରା ଆମେ ସମସ୍ତେ ଏ ପରିସ୍ଥିତିରେ ପହଞ୍ଚିଅଛୁ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଆଜି ଯେଉଁ ବିଷୟ ଆମେ ଆଲୋଚନା କରିବା, ସେ ବିଷୟର ମୁଖ୍ୟ ପ୍ରସଙ୍ଗ ହେଉଅଛି ବକ୍ତା ଷଣ୍ଢ ନା ଭଣ୍ଡ, ଚାରିଗୋଟି ପରୀକ୍ଷା। ସେ ବିଷୟକୁ ପାଠ କରିବା ପୂର୍ବେ ଆମେ ସମସ୍ତେ ଗୋଟିଏ ଛୋଟିଆ ପ୍ରାର୍ଥନା କରିବା। ଦୟାମୟ ସ୍ୱର୍ଗସ୍ଥ ପିତା, ସୈନ୍ୟାଧିପତି ସଦାପ୍ରଭୁ, ତୁମେ କହିଅଛ, ମାଗ, ତୁମମାନଙ୍କୁ ଦିଆଯିବ। ଆମେ ମାଗୁଅଛୁ ପ୍ରଭୁ, ତୁମର ପବିତ୍ର ଆତ୍ମା ନିମନ୍ତେ। ଆମ ପବିତ୍ର ଆତ୍ମା ଦ୍ୱାରା ଆମ ସମସ୍ତଙ୍କୁ କଥା କୁହ, ଆମକୁ ତୁମର ବାକ୍ୟର ଶିକ୍ଷା ଦିଅ ପ୍ରଭୁ, ଏବଂ ତୁମଠାରେ ଯେମିତିକି ଆମେ ବିଶ୍ୱସ୍ତ ରହିପାରୁ, ସେଥିପାଇଁ ସାହାଯ୍ୟ କର ବୋଲି ଏ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ହିତୋପଦେଶ 16 ପର୍ବ ତାର 25 ପଦରେ ଲେଖାଯାଇଅଛି, ଗୋଟିଏ ପଥ ଅଛି ଯାହାକି ମନୁଷ୍ୟର ଦୃଷ୍ଟିରେ ଠିକ୍ ଦେଖାଯାଇଥାଏ, କିନ୍ତୁ ସେ ପଥର ଅନ୍ତିମ ମୃତ୍ୟୁ ହୋଇଥାଏ। ଆମେ ଏପରି ଦୁନିଆରେ ବଞ୍ଚିଅଛୁ ଯେ ମଣିଷର ଚକ୍ଷୁରେ ଅନେକ ପଥ ଠିକ୍ ବା ସଠିକ୍ ଦେଖାଯାଉଅଛି, କିନ୍ତୁ ଯଦି ଆମେ ଗଭୀରତା ଭାବରେ ଆଲୋଚନା କରିବା ବା ସେ ପଥକୁ ଯଦି ଆମେ ଭଲ ଭାବରେ ପରୀକ୍ଷା କରିନେବା, ସେ ପଥ ତାର ଅନ୍ତିମ ମୃତ୍ୟୁ ହୋଇଥାଏ। ତେବେ ଆଜି ଆମେ ଦେଖିବା ଯେ ଆମର ଖ୍ରୀଷ୍ଟିଆନ ଧର୍ମରେ ସତ୍ୟ ଆଉ ମିଥ୍ୟା, ପବିତ୍ର ଓ ଅପବିତ୍ରତା, ଶୁଚି ଅଶୁଚି ସବୁ ମିଶ୍ରଣ ହୋଇଯାଇଅଛି। ପ୍ରିୟ ଶ୍ରୋତା ବନ୍ଧୁମାନେ, ଯଦି ଆମେ ଇତିହାସକୁ ଦେଖିବା, ଖ୍ରୀଷ୍ଟୀୟ ଧର୍ମର ଇତିହାସକୁ, ସର୍ବପ୍ରଥମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କେବଳ ଗୋଟିଏ ସତ୍ୟ ମଣ୍ଡଳୀ ଥିଲା। କିନ୍ତୁ ଯେତେବେଳେ ମିଥ୍ୟା ଶିକ୍ଷା ମଣ୍ଡଳୀ ଭିତରକୁ ପଶିବାକୁ ଲାଗିଲା, ସେତେବେଳେ ମଣ୍ଡଳୀ ଭାଗ ଭାଗ ହୋଇଗଲା। ଆଉ ଏହି ମିଥ୍ୟା ଶିକ୍ଷା କୌଣସି ଗଣକ, ମାୟାବୀ, ମନ୍ତ୍ରବେତା କି ଅନ୍ୟ ଧର୍ମର ଭାଇ ଭଉଣୀମାନଙ୍କ ଦ୍ୱାରା ନୁହେଁ, ଆମ ନିଜ ଧର୍ମର ଯେମାନେ କି ଈଶ୍ୱରଙ୍କ ଦ୍ୱାରା ଆଗତ ହୋଇନାହାନ୍ତି, ଯାହାକୁ କି ପରମେଶ୍ୱର ପଠାଇ ନାହାନ୍ତି, ଯେମାନେ କି ନିଜେ ନିଜର କୁଅଭିଳାଷ, ନିଜର ନିଜର କିଛି ଆଶା ନେଇ ଈଶ୍ୱରଙ୍କ ନାମରେ ଆସିଅଛନ୍ତି, ସେମାନଙ୍କ ଦ୍ୱାରା ଏହି ମିଥ୍ୟା ଶିକ୍ଷା ମଣ୍ଡଳୀ ଭିତରକୁ ଆସୁଅଛି। ଏବଂ ଯେଉଁମାନେ ମିଥ୍ୟା ଶିକ୍ଷା ଆଣନ୍ତି, ସେମାନେ ପ୍ରଭୁଙ୍କ ଠାରୁ ଆଗତ ହୋଇନଥାନ୍ତି, ସେମାନଙ୍କୁ ଶୈତାନ ପଠାଇଥାଏ। ତେବେ ମୁଁ ପୁଣି ଥରେ ଆମର ମୁଖ୍ୟ ପ୍ରସଙ୍ଗକୁ କହିବାକୁ ଚାହେଁ। ଆମେ ଆଜି ଦେଖିବା ବକ୍ତା ଷଣ୍ଢ ନା ଭଣ୍ଡ, ଚାରିଗୋଟି ପରୀକ୍ଷା। ଷଣ୍ଢମାନେ ଯାହାକୁ ପରମେଶ୍ୱର ପଠାଇଅଛନ୍ତି ଏବଂ ଭଣ୍ଡମାନେ ଯାହାକୁ କି ଶୈତାନ ପଠାଇଛନ୍ତି। ପ୍ରଥମେ ଆମେ କେତୋଟି ବାଇବଲ ପଦ ଦେଖିବା ଯେ ଏ ଭଣ୍ଡ ଭାବବାଦୀମାନଙ୍କ ବିଷୟରେ ପରମେଶ୍ୱର କ'ଣ କହୁଅଛନ୍ତି। ମାଥ୍ୟୁ 7 ପର୍ବ ତାର 22 ପଦରେ ଲେଖାଯାଇଅଛି, ସେଦିନ ଅନେକ ମୋତେ ପ୍ରଭୁ, ପ୍ରଭୁ ବୋଲି କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ ନାମରେ ଭାବବାଣୀ କଲି ନାହୁଁ? ଆମ୍ଭେମାନେ କି ତୁମ ନାମରେ ଭୂତ ଛଡ଼ାଇଲୁ ନାହୁଁ? ଆଉ ତୁମ ନାମରେ କି ଅନେକ ଶକ୍ତିର କର୍ମ କଲୁ ନାହିଁ? ଏମିତି ବକ୍ତାମାନେ ଥିବେ ଯେ ଅନ୍ତିମ ବିଚାର ଦିନରେ ପରମେଶ୍ୱରଙ୍କୁ କହିବେ, ପ୍ରଭୁ, ତୁମ୍ଭ ନାମରେ ଆମେ ଅନେକ ଅନେକ ଆଶ୍ଚର୍ଯ୍ୟ କର୍ମ କରିଅଛୁ, ଛୋଟାମାନଙ୍କୁ ଚଲେଇଅଛୁ, ଆଖି ନଥିବା ଲୋକମାନଙ୍କୁ ଆଖି ଦେଖେଇଅଛୁ, ଯେଉଁମାନେ ଶୁଣିପାରୁନାହାନ୍ତି ସେମାନଙ୍କୁ ଶୁଣିବାରେ ଆମେ ସାହାଯ୍ୟ କରିଅଛୁ। ଅନେକ ଅନେକ ଆଶ୍ଚର୍ଯ୍ୟ କର୍ମ କରିଥିବେ ସେମାନେ। କିନ୍ତୁ ଯୀଶୁ ସେମାନଙ୍କୁ କ'ଣ କହିବେ, ଆମେ ମାଥ୍ୟୁ 7 ପର୍ବ ତାର 23 ପଦରେ ଦେଖିବା। ସେତେବେଳେ ଯୀଶୁ ସେମାନଙ୍କୁ କହିବେ, ସ୍ପଷ୍ଟ ରୂପେ ମୁଁ ତୁମମାନଙ୍କୁ କହୁଅଛି, ମୁଁ ତୁମମାନଙ୍କୁ କେବେ ହେ ଜାଣେ ନାହିଁ। ହେ ବ୍ୟବସ୍ଥା ଲଙ୍ଘନକାରୀମାନେ, ମୋ ପାଖରୁ ଦୂର ହୁଅ। ଯୀଶୁ ସେ ଭଣ୍ଡ ଭାବବାଦୀମାନଙ୍କୁ ସ୍ପଷ୍ଟ ରୂପେ କହିଦେବେ, ହେ ଅଧର୍ମାଚାରୀମାନେ, ମୋ ଠାରୁ ଦୂରେ ହୁଅ, କାରଣ ମୁଁ ତୁମମାନଙ୍କୁ ଜାଣି ନାହିଁ। ହେଲେ ଏମାନେ କିଏ ଯାହାକୁ କି ପରମେଶ୍ୱର କହୁଅଛନ୍ତି ମୁଁ ତୁମକୁ ଜାଣି ନାହିଁ ବୋଲି? କିନ୍ତୁ ଏ ଭଣ୍ଡ ଭାବବାଦୀମାନେ କହୁଛନ୍ତି କି ପରମେଶ୍ୱର, ତୁମ ନାମରେ ଆମେ ଅନେକ ଅନେକ ଆଶ୍ଚର୍ଯ୍ୟ କର୍ମ କରିଅଛୁ ବୋଲି। ଆମେ ଦେଖିବା ମାଥ୍ୟୁ 24 ତାର 24 ପର୍ବ ତାର 24 ପଦରେ ଲେଖା ଅଛି, କାରଣ ଭଣ୍ଡ ଖ୍ରୀଷ୍ଟମାନେ ଏବଂ ଭଣ୍ଡ ଭାବବାଦୀମାନେ ଉଠି ଏପରି ମହା ମହା ଚିହ୍ନ, ଅଦ୍ଭୁତ କର୍ମ କରିବେ ଯେ ଯଦି ସମ୍ଭବ ହୁଏ, ତେବେ ମନୋନୀତ ଲୋକଙ୍କୁ ସୁଦ୍ଧା ଭ୍ରାନ୍ତ କରିବେ। ଶୈତାନ ଏପରି ଭଣ୍ଡ ଭାବବାଦୀମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପଠାଇଅଛନ୍ତି ଯେ ସେମାନେ ମହା ମହା ଚିହ୍ନ ସ୍ୱରୂପ କାମ କରିବେ ଏବଂ ତତ୍ସଙ୍ଗେ ସଙ୍ଗେ ଅଦ୍ଭୁତ କର୍ମ ସବୁ କରିବେ, ଆଉ ଯଦି ସମ୍ଭବ ହୁଏ, ପରମେଶ୍ୱରଙ୍କର ମନୋନୀତ ଲୋକମାନଙ୍କୁ ବି ଭ୍ରାନ୍ତ କରିବେ ବା ଠକିବେ। ଠକିଦେବେ। ହେଲେ ମୋର ଶ୍ରୋତା ବନ୍ଧୁମାନେ, ଏ ଭଣ୍ଡ ଭାବବାଦୀ ମୁଁ କହିଅଛି ଯେ ଅନ୍ୟ ଧର୍ମର ଭାଇମାନେ ନାହାନ୍ତି, ମାତ୍ର ସେମାନେ ଖ୍ରୀଷ୍ଟିଆନ ଧର୍ମର ଖ୍ରୀଷ୍ଟଙ୍କ ନାମରେ ହିଁ ତାଙ୍କେ ଆସିବେ। ପ୍ରଥମ ଯୋହନ 4 ପର୍ବ ତାର 1 ପଦରେ ଲେଖାଯାଇଅଛି, ହେ ପ୍ରିୟମାନେ, ପ୍ରତ୍ୟେକ ଆତ୍ମାଙ୍କୁ ବିଶ୍ୱାସ କର ନାହିଁ। ସାଧୁ ପାଉଲ ବା ଯୋହନ, ପ୍ରକାଶିତ ଯୋହନ ଆମମାନଙ୍କୁ ସତର୍କବାଣୀ ଜଣାଉଅଛନ୍ତି ଯେ ହେ ପ୍ରିୟମାନେ, ପ୍ରତ୍ୟେକ ଆତ୍ମାଙ୍କୁ ବିଶ୍ୱାସ କର ନାହିଁ। କାହିଁକି? କାରଣ ପ୍ରତ୍ୟେକ ଆତ୍ମା ଈଶ୍ୱରଙ୍କ ଠାରୁ ଆଗତ ହୋଇନାହାନ୍ତି। ଜଗତରେ ଅନେକ ଭଣ୍ଡ ଭାବବାଦୀ ବାହାରି ଅଛନ୍ତି। ପରମେଶ୍ୱରଙ୍କର ବାକ୍ୟ ସ୍ପଷ୍ଟ ରୂପରେ କହିଯାଉଅଛି ଯେ ପ୍ରତ୍ୟେକ ଆତ୍ମାଙ୍କୁ ବିଶ୍ୱାସ କର ନାହିଁ, ପ୍ରତ୍ୟେକ ବକ୍ତାକୁ ବିଶ୍ୱାସ କର ନାହିଁ, ପ୍ରତ୍ୟେକ ପାଷ୍ଟରକୁ ତୁମେ ଭରସା କର ନାହିଁ। କାରଣ ପ୍ରତ୍ୟେକ ବକ୍ତା ଈଶ୍ୱରଙ୍କ ଠାରୁ ଆଗତ ହୋଇନାହାନ୍ତି। କେତେକ ବକ୍ତା ଅଛନ୍ତି ବା ପାଷ୍ଟର ଅଛନ୍ତି ଯେଉଁମାନେ କି ଶୈତାନଙ୍କ ଠାରୁ ଆଗତ ହୋଇ ଯୀଶୁଖ୍ରୀଷ୍ଟଙ୍କର ନାମରେ ହିଁ ଆସିଅଛନ୍ତି। ପ୍ରିୟ ଈଶ୍ୱରଙ୍କର ସନ୍ତାନ ସନ୍ତତିମାନେ, ଆମେ ଯେହେତୁ ବାଇବଲ ପାଠ କରୁଅଛୁ, ବାଇବଲ ବାରମ୍ବାର କହୁଅଛୁ ଯେ ଭଣ୍ଡ ଭାବବାଦୀମାନେ ଜଗତରେ ଅଛନ୍ତି। ହେଲେ ଆମେ ସଚେତନ ହୋଇଯିବା ବା ଜାଗ୍ରତ ହୋଇଯିବା ଏବଂ ପରୀକ୍ଷିତ କରିନେବା ଯେ କିଏ ପରମେଶ୍ୱରଙ୍କ ଠାରୁ ଆଗତ ଏବଂ କିଏ ଶୈତାନ ଠାରୁ ଆଗତ। ଯିଏ ପରମେଶ୍ୱରଙ୍କ ଠାରୁ ଆଗତ ହୋଇଛି ସେ ହେଉଛି ଷଣ୍ଢ, ଆଉ ଯିଏ ଶୈତାନ ଠାରୁ ଆଗତ ହୋଇଅଛି ସେ ହେଉଛନ୍ତି ଭଣ୍ଡ। ତେବେ ଆମେ ଚାରି ଗୋଟି ପରୀକ୍ଷା ମାଧ୍ୟମରେ ଆମେ ଜାଣିପାରିବା ଯେ କିଏ ଷଣ୍ଢ ଏବଂ କିଏ ଭଣ୍ଡ। ପ୍ରିୟ ଭାଇ ଏବଂ ଭଉଣୀମାନେ, ବିଜାର ହୁଅନ୍ତୁ ନାହିଁ, ବରଂ ମୋ ସହିତ ଆସନ୍ତୁ ଆମେ 4ଟି ପରୀକ୍ଷା ଆମେ ପାଠ କରି ଦେଖିବା। ପ୍ରଥମ ପରୀକ୍ଷା, ଏ ଷଣ୍ଢ ନା ଭଣ୍ଡ ଆମେ ତାଙ୍କର ପ୍ରଚାର ଦ୍ୱାରା ଜାଣିପାରିବା। ଅନେକ ଆଜି ପ୍ରଚାର କରୁଅଛନ୍ତି। ପ୍ରଚାର ନାମରେ ଆମେ ଆଜି ଶୁଣିବାକୁ ପାଉ ଯେ ଚର୍ଚ୍ଚା ବି ହେଉଅଛି। ବକ୍ତାମାନେ ମଞ୍ଚ ଉପରେ ମାଇକ୍ ଧରି ଛିଡ଼ା ହେଉ ଯାଉଛନ୍ତି ଏବଂ ବାକ୍ୟ ଗୋଟିଏ ପଦ କହି ନିଜର ବାକ୍ୟ ଅନେକ କହିଯାଉଅଛନ୍ତି। ବାକ୍ୟ ଅଳ୍ପ, ଚର୍ଚ୍ଚା ବହୁତ ହେଉଅଛି। ଯିଶାଇୟ ଭବିଷ୍ୟତ ବକ୍ତା 8 ପର୍ବ ତାର 20 ପଦରେ ଲେଖା ଯାଇଅଛି ଯେ ବ୍ୟବସ୍ଥା ଓ ସାକ୍ଷ୍ୟକୁ ଯଦି ସେମାନେ ଏହି ବାକ୍ୟ ଅନୁଯାୟୀ କଥାବାର୍ତ୍ତା କରନ୍ତି ନାହିଁ, ଏହା ହେଉଛି କାରଣ ସେମାନଙ୍କ ମଧ୍ୟରେ ଆଲୋକ ନାହିଁ। ଯଦି ସେମାନଙ୍କ ଠାରେ ଆଲୋକ ନାହିଁ, ତାଙ୍କଠାରେ ଅନ୍ଧକାର ହିଁ ଅନ୍ଧକାର। ପ୍ରିୟ ଈଶ୍ୱରଙ୍କର ମନୋନୀତ ଲୋକମାନେ, ବାକ୍ୟ ସ୍ପଷ୍ଟ ଭାବରେ କହିଗଲା ଯେ ବ୍ୟବସ୍ଥା ଓ ସାକ୍ଷ୍ୟ ଅନୁସାରେ ଯେଉଁମାନେ ପ୍ରଚାର କରୁନାହାନ୍ତି ସେମାନେ ଈଶ୍ୱରଙ୍କ ଠାରୁ ଆଗତ ହୋଇନାହାନ୍ତି, ତାଙ୍କଠାରେ ଆଲୋକ ନାହିଁ। ହେଲେ ଯାହାଠାରେ ଆଲୋକ ନାହିଁ ତାଙ୍କଠାରେ ଯୀଶୁ ନାହିଁ। ତାଙ୍କର ଜୀବନରେ ଅନ୍ଧକାରମୟ ଅଛି, ଅନ୍ଧକାର ଶୈତାନର ଇଲାକା ବା ଏରିଆ। ପ୍ରିୟ ଶ୍ରୋତା ବନ୍ଧୁମାନେ, ବ୍ୟବସ୍ଥା ମାନେ ବାଇବଲରେ ଯାହା ଲେଖାଯାଇଅଛି ବିଧିବିଧାନ ବା ନୀତି ନିୟମ, ଏବଂ ସାକ୍ଷ୍ୟମାନେ ଯାତ୍ରା ପୁସ୍ତକ 31 ପର୍ବ ତାର 18 ପଦ ଅନୁସାରେ ସାକ୍ଷ୍ୟ ହେଉଅଛି 10 ଆଜ୍ଞା, ଯାହା ପରମେଶ୍ୱର ନିଜ ଆଙ୍ଗୁଠିରେ ଲେଖିକି ମୋଶାଙ୍କୁ ଦେଇଥିଲେ। ହେଲେ ଯେଉଁ ବକ୍ତାମାନେ ଏଇ ବ୍ୟବସ୍ଥା ବା ଯୀଶୁଖ୍ରୀଷ୍ଟଙ୍କର ସାକ୍ଷ୍ୟ 10 ଆଜ୍ଞା ଅନୁସାରେ ପ୍ରଚାର କରୁନାହାନ୍ତି, ସେମାନେ ଈଶ୍ୱରଙ୍କ ଠାରୁ ଆଗତ ନୁହନ୍ତି, ସେମାନେ ଶୈତାନଙ୍କ ଠାରୁ ଆଗତ। ସେମାନେ ଷଣ୍ଢ ନୁହନ୍ତି, ସେମାନେ ଭଣ୍ଡ। ଯୋହନ 8 ପର୍ବ ତାର 12 ପଦରେ ଲେଖିଯାଇ ଅଛନ୍ତି, ମୁଁ ଜଗତର ଜ୍ୟୋତି, ଯେ ମୋହର ଅନୁଗମନ କରେ ସେ କେବେ ହେଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। ଏହା ଯୀଶୁଖ୍ରୀଷ୍ଟଙ୍କର ନିଜ ମୁଖ ନିର୍ଗତ ବାକ୍ୟ। ଯୀଶୁ କହୁଅଛନ୍ତି, ମୁଁ ଜଗତର ଜ୍ୟୋତି, ଯେ ମୋହର ଅନୁଗମନ କରେ ସେ କେବେ ହିଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। ହେଲେ ବକ୍ତାମାନେ ଯେଉଁମାନେ କି ଈଶ୍ୱରଙ୍କର ବ୍ୟବସ୍ଥା ଏବଂ ଈଶ୍ୱରଙ୍କର ସାକ୍ଷ୍ୟ ଅନୁସାରେ ପ୍ରଚାର କରୁନାହାନ୍ତି, ସେମାନଙ୍କ ଠାରେ ଆଲୋକ ନାହିଁ। ସେମାନଙ୍କ ଠାରେ ଆଲୋକ ନାହିଁ ମାନେ ସେମାନଙ୍କ ଠାରେ ଯୀଶୁ ନାହାନ୍ତି। ହେଲେ ଯୀଶୁ ନାହାନ୍ତି ମାନେ ସେମାନଙ୍କ ଠାରେ ଶୈତାନ ଅଛନ୍ତି, ଯେ କି ଯୀଶୁଖ୍ରୀଷ୍ଟଙ୍କର ନାମରେ ଅନେକ ବଡ଼ ବଡ଼ ଆଶ୍ଚର୍ଯ୍ୟ କର୍ମ କରୁଅଛନ୍ତି। ଏମିତିକି ବକ୍ତାମାନେ ଅଛନ୍ତି ଯେଉଁମାନେ କି ଆଜି ପ୍ରଚାର କରୁଅଛନ୍ତି ଯେ ଆଉ ଆମେ 10 ଆଜ୍ଞା ପାଳନ କରିବା ଉଚିତ ନାହିଁ ବୋଲି, କିନ୍ତୁ ଯୀଶୁଖ୍ରୀଷ୍ଟ ନିଜେ ଯୋହନ 14 ପର୍ବ ତାର 15 ପଦରେ ଲେଖିଅଛନ୍ତି, ଯଦି ମୋତେ ପ୍ରେମ କର ତାହାହେଲେ ମୋର ଆଜ୍ଞା ପାଳନ କର। ଏହା ଯୀଶୁ ନିଜେ ତାଙ୍କର ମୁଖରୁ କହିଅଛନ୍ତି, ଯଦି ମୋତେ ପ୍ରେମ କର ମୋର ଆଜ୍ଞା ପାଳନ କର। ଆଉ ଏ ବକ୍ତାମାନେ କହୁଅଛନ୍ତି ଯେ ଆଉ ଆମେ ଦଶ ଆଜ୍ଞା ପାଳନ କରିବା ଉଚିତ ନାହିଁ ବୋଲି। ହେଲେ ଆପଣମାନେ ନିର୍ଣ୍ଣୟ ବା ନିଷ୍ପତ୍ତି ନିଅନ୍ତୁ ଯେ ଏମାନେ ଶୈତାନଙ୍କ ଠାରୁ ଆଗତ ବା ଖ୍ରୀଷ୍ଟଙ୍କ ଠାରୁ ଆଗତ, ଏମାନେ ଷଣ୍ଢ ନା ଭଣ୍ଡ। ଆମେ ଦ୍ୱିତୀୟ ପରୀକ୍ଷାକୁ ଯିବା। ଏ ବକ୍ତାମାନେ ଷଣ୍ଢ ନା ମଢ଼ ଆମେ ତାଙ୍କର ଭବିଷ୍ୟତବାଣୀ ଏବଂ ସଫଳତା ଅନୁସାରେ ବି ଆମେ ଜାଣିପାରିବା। ଜିରିମିୟ ପୁସ୍ତକ 28 ପର୍ବ ତାର 9 ପଦରେ ଲେଖିଯାଇ ଅଛନ୍ତି, ଯେତେବେଳେ ଭବିଷ୍ୟତ ବକ୍ତା ଶାନ୍ତି ବିଷୟରେ ଭବିଷ୍ୟତବାଣୀ କହେ ଆଉ ସେଇ ଭବିଷ୍ୟତବାଣୀ ଯଦି ସଫଳ ହୁଏ, ସେତେବେଳେ ସେହି ଭବିଷ୍ୟତ ବକ୍ତାଙ୍କୁ ପ୍ରଭୁ ପଠାଇଛନ୍ତି ବୋଲି ଜଣାପଡ଼େ। ଯଦି କୌଣସି ଭବିଷ୍ୟତ ବକ୍ତା ଭବିଷ୍ୟତବାଣୀ କରୁଅଛନ୍ତି ଆଉ ସେହି ଭବିଷ୍ୟତବାଣୀ ଯଦି ସଫଳ ହୁଏ, ତେବେ ସେହି ଭବିଷ୍ୟତ ବକ୍ତାକୁ ଆମେ ଜାଣିପାରିବା ଯେ ପ୍ରଭୁ ପଠାଇଛନ୍ତି ବୋଲି। କିନ୍ତୁ ଯଦି କୌଣସି ଭବିଷ୍ୟତ ବକ୍ତା କିଛି ବାଣୀ କହୁଅଛନ୍ତି ବା ଭବିଷ୍ୟତବାଣୀ କହୁଅଛନ୍ତି ଆଉ ତାହା ସଫଳ ହେଉନାହିଁ, ତାହାହେଲେ ଆମେ ଜାଣିପାରିବା ଯେ ଇଏ ଷଣ୍ଢ ନୁହେଁ, ମାତ୍ର ଶୈତାନ ଠାରୁ ଆଗତ ହୋଇଥିବା ଭଣ୍ଡ। ଜିରିମିୟ ଭବିଷ୍ୟତ ବକ୍ତାଙ୍କ ସମୟରେ, ଆମର ଆଦି ପୁରୁଷ ଇସ୍ରାଏଲ ବଂଶ ସମୟରେ ଇସ୍ରାଏଲ ରାଜ୍ୟରେ ଅନେକ ଭଣ୍ଡ ଭାବବାଦୀ ପଶିଯାଇଥିଲେ। ସେତେବେଳେ ପରମେଶ୍ୱର ଜିରିମିୟ ବକ୍ତାଙ୍କୁ ସୂଚନା ବା ସତର୍କ ବାଣୀ ଦେଇ କହିଥିଲେ। ଜିରିମିୟ ପୁସ୍ତକ 14 ପର୍ବ ତାର 14 ପଦରେ ଲେଖାଯାଇଅଛି, ସେତେବେଳେ ସଦାପ୍ରଭୁ ମୋତେ କହିଲେ, ହେ ଜିରିମିୟ, ସେହି ଭବିଷ୍ୟତ ବକ୍ତାମାନେ ଆମ୍ଭ ବିଷୟରେ ମିଥ୍ୟା ଭବିଷ୍ୟତବାଣୀ ପ୍ରଚାର କରନ୍ତି। ଆମ୍ଭେ ସେମାନଙ୍କୁ ପ୍ରଚାର ପାଇଁ ପଠାଇ ନାହୁଁ, ଆଉ ଆମ୍ଭେ ସେମାନଙ୍କୁ କହିବାକୁ ଆଜ୍ଞା ବି ଦେଇନାହୁଁ। ସେମାନେ ମିଥ୍ୟା ଭବିଷ୍ୟତବାଣୀ ଓ ମୂଲ୍ୟହୀନ ଦୈବତ ପ୍ରଚାର କରୁଛନ୍ତି। ସେମାନେ ସେମାନଙ୍କର ହୃଦୟର ପ୍ରବଞ୍ଚନାମୂଳକ ଭବିଷ୍ୟତ ବାକ୍ୟ ପ୍ରଚାର କରୁଛନ୍ତି। ପରମେଶ୍ୱର ସେମାନଙ୍କୁ ଭବିଷ୍ୟତବାଣୀ ଦେଇ ନାହିଁ, ସେମାନେ ନିଜର ହୃଦୟପୂର୍ବକ ପ୍ରବଞ୍ଚନାର ଭବିଷ୍ୟତବାଣୀ କହୁଅଛନ୍ତି। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜି ପବିତ୍ର ଆତ୍ମା ଆପଣମାନଙ୍କୁ ଆଉ ମୋତେ ଏହା କହିଦେଉଛନ୍ତି ଯେ ବକ୍ତାମାନଙ୍କୁ ଆମେ ପରୀକ୍ଷାର ସହିତ ଭରସା କରିନେବା ଉଚିତ। ଆଉ ଏ ଦ୍ୱିତୀୟ ପରୀକ୍ଷା ଦ୍ୱାରା ଆମେ ଜାଣିପାରିବା ଯେ କେଉଁ ବକ୍ତା ପ୍ରଭୁଙ୍କ ଦ୍ୱାରା ଆଗତ ଆଉ କେଉଁ ବକ୍ତା ଶୈତାନ ଦ୍ୱାରା ଆଗତ। ଯଦି କୌଣସି ବକ୍ତା ଭବିଷ୍ୟତବାଣୀ କରୁଅଛନ୍ତି ଆଉ ସେ ଭବିଷ୍ୟତବାଣୀ ସଫଳ ହେଉଛି, ତେବେ ଆମେ କହିପାରିବା ଯେ ଏ ଷଣ୍ଢ। ମାତ୍ର ଯାହାର ଭବିଷ୍ୟତବାଣୀ ଅସଫଳ ବା ସଫଳ ହେଉନାହିଁ, ସେ ଭଣ୍ଡ। ଆମେ ତୃତୀୟ ପରୀକ୍ଷାକୁ ଯିବା। ଏ ବକ୍ତା ଈଶ୍ୱରଙ୍କ ଠାରୁ ଆଗତ ବା ଶୈତାନ ଠାରୁ ଆଗତ ଆମେ ତାଙ୍କର ଚରିତ୍ର ଦ୍ୱାରା ଜାଣିପାରିବା। ମାଥିଉ 7 ପର୍ବ ତାର 20 ପଦରେ ଲେଖାଯାଇଅଛି, ଅତଏବ ସେମାନଙ୍କ ଫଳ ଦ୍ୱାରା ତୁମେମାନେ ସେମାନଙ୍କୁ ଚିହ୍ନିବ। ଏହା ଯୀଶୁଖ୍ରୀଷ୍ଟ ନିଜେ ତାଙ୍କର ମୁଖରୁ ଏ ବାକ୍ୟ କହିଅଛନ୍ତି, ଅତଏବ ସେମାନଙ୍କର ଫଳ ଦ୍ୱାରା ତୁମେମାନେ ସେମାନଙ୍କୁ ଚିହ୍ନିବ। ଏଠାରେ ଫଳ ମାନେ ଏ ବକ୍ତାମାନଙ୍କର କିମ୍ବା ଯୀଶୁଖ୍ରୀଷ୍ଟଙ୍କର ଲୋକମାନଙ୍କର ଚରିତ୍ରକୁ ବୁଝାଉଅଛି। ଯଦି କୌଣସି ବକ୍ତା ପ୍ରଭୁଙ୍କର ବାକ୍ୟ ଅନୁସାରେ ପ୍ରଚାର କରୁଅଛି, ଯଦି କୌଣସି ବକ୍ତା ଭବିଷ୍ୟତବାଣୀ କହୁଅଛି ଏବଂ ସେ ପୂର୍ଣ୍ଣ ହେଉଅଛି ବା ସଫଳ ହେଉଅଛି, କିନ୍ତୁ ଯଦି ତାର ଚରିତ୍ର ଯୀଶୁଖ୍ରୀଷ୍ଟଙ୍କ ଚରିତ୍ର ପରି ନାହିଁ, ହେଲେ ସେ ଷଣ୍ଢ ନୁହେଁ, ସେ ଜଣେ ହେଉଛନ୍ତି ଭଣ୍ଡ। ପ୍ରିୟ ଈଶ୍ୱରଙ୍କର ମଣ୍ଡଳୀ ବା ଈଶ୍ୱରଙ୍କର ମନୋନୀତ ଲୋକମାନେ, ଚରିତ୍ର ମାନେ ଖାଲି ମଦ ପିଇବା ବା ନିଶା ସେବନ କରିବାକୁ ବୁଝାଏ ନାହିଁ। ଆମର କଥାବାର୍ତ୍ତା, ଆମର ବସ୍ତ୍ର ପରିଧାନ, ଆମର ଭିତରେ ଯିବା ବା ବାହାରେ ଆସିବାର, ଆମର ଲୋକମାନଙ୍କ ସହିତ ସମ୍ପର୍କ, ଏହା ବି ଚରିତ୍ରକୁ ବୁଝାଇଥାଏ। ପରମେଶ୍ୱରଙ୍କର ବାକ୍ୟ ମାଥିଉ 7 ପର୍ବ ତାର 15 ପଦରେ ଲେଖିଯାଇ ଅଛନ୍ତି, ଭଣ୍ଡ ଭାବବାଦୀମାନଙ୍କ ଠାରୁ ସାବଧାନ ହୋଇଥାଅ। କ'ଣ କହିଗଲା? ଭଣ୍ଡ ଭାବବାଦୀମାନଙ୍କ ଠାରୁ ସାବଧାନ ହୋଇଥାଅ। କାହିଁକି? କାରଣ ସେ ଭଣ୍ଡ ଭାବବାଦୀମାନେ ମେଣ୍ଢା ବେଶରେ ତୁମମାନଙ୍କ ପାଖକୁ ଆସନ୍ତି। ପ୍ରଭୁଙ୍କର ବାକ୍ୟ ସ୍ପଷ୍ଟ ବା ସରଳ ଭାବରେ କହିଯାଉଅଛି ଭାଇମାନେ ଏବଂ ଭଉଣୀମାନେ, ସେ ଭଣ୍ଡ ଭାବବାଦୀମାନେ ମେଣ୍ଢା ବେଶରେ ଆମମାନଙ୍କ ପାଖକୁ ଆସନ୍ତି, କିନ୍ତୁ ଅନ୍ତରରେ ସେମାନେ ଥାଆନ୍ତି ହିଂସ୍ରକ ବାଘ। ଯୀଶୁଖ୍ରୀଷ୍ଟଙ୍କ ନାମରେ ଆସୁଛନ୍ତି, ମେଣ୍ଢା ବେଶରେ ଆସୁଛନ୍ତି, କିନ୍ତୁ ତାଙ୍କ ଅନ୍ତରରେ ବା ଭିତରେ ସେମାନେ ଥାଆନ୍ତି ହିଂସ୍ରକ ବାଘ। ଆମେ ସଚେତନ ହୋଇଯିବା, ଜାଗ୍ରତ ହୋଇଯିବା। ସାବଧାନ ହୋଇଯିବା ଯେ ପ୍ରତ୍ୟେକ ବକ୍ତା ପରମେଶ୍ୱରଙ୍କ ଠାରୁ ଆଗତ ହୋଇନାହାନ୍ତି। ଏମିତି ବକ୍ତାମାନେ ବା ପାଷ୍ଟରମାନେ ଅଛନ୍ତି, ଯାହାକୁ କି ଶୈତାନ ବି ଆଗତ କରି ପଠାଇଛି ପରମେଶ୍ୱରଙ୍କ ଲୋକମାନଙ୍କୁ ଭ୍ରାନ୍ତ ବା ଠକିବା ନିମନ୍ତେ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଆମେ ଚତୁର୍ଥ ପରୀକ୍ଷାକୁ ଯିବା। କିଏ ଷଣ୍ଢ ବା କିଏ ଭଣ୍ଡ, ଆମେ ତାଙ୍କର ଖ୍ରୀଷ୍ଟଙ୍କ ଅବତାର ହେତୁରୁ ଆମେ ଜାଣିପାରିବା। ଯେଉଁ ବକ୍ତାମାନେ ବା ପାଳକମାନେ ଯୀଶୁଖ୍ରୀଷ୍ଟଙ୍କର ଅବତାରକୁ ସ୍ୱୀକାର କରୁନାହାନ୍ତି ବା ଯୀଶୁଖ୍ରୀଷ୍ଟଙ୍କର ମଣିଷ ରୂପରେ ଆସିଥିବା ବିଷୟକୁ ଯେଉଁମାନେ କି ସ୍ୱୀକାର କରିବେ ନାହିଁ, ସେମାନେ ଷଣ୍ଢ ନୁହନ୍ତି, ସେମାନେ ଭଣ୍ଡ। କାରଣ ଆମେ ବାଇବଲରେ ଦେଖିବା, ଅନେକ ଯିହୁଦୀ ଶାସ୍ତ୍ରୀ, ଫାରସୀ ଲୋକମାନେ, ଯେଉଁମାନେ କି ବାଇବଲ ଜାଣିଥିଲେ, ଯେଉଁମାନେ କି ନିୟମ ଅନୁସାରେ ଚାଲୁଥିଲେ, ଯେଉଁମାନଙ୍କର ଚରିତ୍ର ସିଦ୍ଧ ଥିଲା, କିନ୍ତୁ ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ ବା ସ୍ୱୀକାର କରିନଥିଲେ। ସେମିତି ଆଜି ବି ଅନେକ ବକ୍ତା ଅଛନ୍ତି, ଯେଉଁମାନେ କି ଯୀଶୁଖ୍ରୀଷ୍ଟଙ୍କୁ ମଣିଷ ରୂପରେ ଆସିଥିଲେ ବୋଲି ସ୍ୱୀକାର କରୁନାହାନ୍ତି। ହେଲେ ସେଇ ବକ୍ତାମାନଙ୍କ ଠାରୁ ଆମେ ସତର୍କ ହୋଇଯିବା। ପ୍ରଥମ ଯୋହନ 4 ପର୍ବ ତାର 2 ପଦରେ ଲେଖିଯାଇ ଅଛନ୍ତି, "ଏହାଦ୍ୱାରା ତୁମେମାନେ ଈଶ୍ୱରଙ୍କ ଆତ୍ମାକୁ ଚିହ୍ନି ପାରିବ। ଯୀଶୁଖ୍ରୀଷ୍ଟ ଯେ ଦେହବନ୍ତ ହୋଇ ଆସିଅଛନ୍ତି, ଏହା ଯେ କୌଣସି ଆତ୍ମା ସ୍ୱୀକାର କରେ, ସେ ଈଶ୍ୱରଙ୍କ ଠାରୁ ଆଗତ।" ଯେଉଁ ଆତ୍ମା କି ପରମେଶ୍ୱରଙ୍କର ଦେହବନ୍ତ ହୋଇ ଆସିଅଛନ୍ତି ବୋଲି ସ୍ୱୀକାର କରେ, ସେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆଗତ ଆଉ ସେ ଜଣେ ଷଣ୍ଢ। ମାତ୍ର ଯେ ଯଦି ଯୀଶୁଖ୍ରୀଷ୍ଟଙ୍କର ଅବତାରକୁ ସ୍ୱୀକାର କରେ ନାହିଁ, ସେ ଷଣ୍ଢ ନୁହେଁ, ସେ ହେଉଛନ୍ତି ଶୈତାନ ପଠାଇଥିବା ଭଣ୍ଡ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଆଜି ପବିତ୍ର ଆତ୍ମା ଆପଣମାନଙ୍କୁ ଓ ମୋତେ ସଚେତନ ବାଣୀ ବା ସାବଧାନ କରିଦେଉଅଛନ୍ତି ଯେ ପ୍ରତ୍ୟେକ ବକ୍ତା, ଯେଉଁମାନେ କି ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ପ୍ରଚାର କରୁଛନ୍ତି, ଖ୍ରୀଷ୍ଟିଆନ ବୋଲି କହୁଛନ୍ତି, ସମସ୍ତେ ଷଣ୍ଢ ନଥିବେ, କେତେକ ଭଣ୍ଡ ବି ଅଛନ୍ତି। ଆଜି ଆମେ ସେଇ ଚାରିଗୋଟି ପରୀକ୍ଷା ଦେଖିଲୁ। ପ୍ରଥମ ପରୀକ୍ଷା ହେଉଅଛି, ଯେ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ଅନୁସାରେ ପ୍ରଚାର କରିବ, ସେ ହେଉଛି ଷଣ୍ଢ। ଆଉ ଯିଏ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ବିରୋଧରେ ପ୍ରଚାର କରିବ, ସେ ହେଉଛି ଭଣ୍ଡ। ଦ୍ୱିତୀୟ ପରୀକ୍ଷା, ଯେ ଭବିଷ୍ୟତବାଣୀ କହେ ଆଉ ସେ ଭବିଷ୍ୟତବାଣୀ ସଫଳ ହୁଏ, ସେ ଯୀଶୁଖ୍ରୀଷ୍ଟଙ୍କର ଷଣ୍ଢ। ଆଉ ଯେଉଁ ବକ୍ତା ଭବିଷ୍ୟତବାଣୀ କହୁଅଛନ୍ତି, ଯାହାକି ସଫଳ ହେଉନାହିଁ, ସେ ହେଉଛନ୍ତି ଶୈତାନର ଭଣ୍ଡ। ତୃତୀୟ ପରୀକ୍ଷା, ଯେ କି ଉପରେ ମେଣ୍ଢା ବେଶରେ ଥାନ୍ତି, କିନ୍ତୁ ଅନ୍ତରରେ ହିଂସକ ବାଘ ପରି ଥାନ୍ତି, ସେମାନେ ଷଣ୍ଢ ନୁହନ୍ତି, ସେମାନେ ଭଣ୍ଡ। ସଚେତନ ହୁଅ, ସାବଧାନ ହୁଅ, ଜାଗ୍ରତ ହୁଅ, ଯେପରିକି ଆପଣମାନେ ଆଉ ମୁଁ ଠକି ହେଇ ନଯିବା। ଚତୁର୍ଥ ପରୀକ୍ଷା ହେଉଅଛି, ଯେଉଁ ବକ୍ତା ଯୀଶୁଖ୍ରୀଷ୍ଟଙ୍କର ଅବତାରକୁ ସ୍ୱୀକାର କରେ ନାହିଁ, ସେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆଗତ ହୋଇନାହିଁ, ସେ ଶୈତାନ ଦ୍ୱାରା ଆଗତ ହୋଇଅଛି। ପ୍ରିୟ ଈଶ୍ୱରଙ୍କର ମନୋନୀତ ଲୋକମାନେ, ଆଜି ଖ୍ରୀଷ୍ଟିଆନ ଧର୍ମରେ ଅନେକ ମିଥ୍ୟା ଶିକ୍ଷା ଦେଉଅଛନ୍ତି। ଅନେକ ଭାବବାଦୀମାନେ ମନ ଇଚ୍ଛା ପ୍ରଚାର କରୁଅଛନ୍ତି। କିନ୍ତୁ ବାକ୍ୟ ଅନୁସାରେ ଆମେ ଦେଖିବାକୁ ପାଇଲୁ ଯେ ସବୁ ବକ୍ତା ଯୀଶୁଖ୍ରୀଷ୍ଟଙ୍କ ଠାରୁ ଆସିନାହାନ୍ତି, ବରଂ କେତେକ ଶୈତାନ ଠାରୁ ବି ଆସିଅଛନ୍ତି। ଯୀଶୁଖ୍ରୀଷ୍ଟ କହିଅଛନ୍ତି ଯୋହନ 14 ପର୍ବ ତାର 6 ପଦରେ, ଯୀଶୁ କହନ୍ତି, "ମୁଁ ପଥ, ସତ୍ୟ ଓ ଜୀବନ।" ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଆଜି ଖ୍ରୀଷ୍ଟିଆନ ଧର୍ମକୁ ପୁରା ଅଶୁଚି କରାଯାଇଛି। ଯୀଶୁଖ୍ରୀଷ୍ଟଙ୍କର ନାମକୁ ବଦନାମ କରାଯାଉଛି। ଆମମାନେ କିନ୍ତୁ ସତର୍କ ହୋଇଯିବା ଯେ ଆମେ ଯେପରିକି ଠକି ହେଇ ନଯିବା। ବାଇବଲ ସ୍ପଷ୍ଟ ଭାବରେ କହିଗଲା ଯେ ଯୀଶୁଖ୍ରୀଷ୍ଟଙ୍କର ନାମରେ ସେମାନେ ଅଦ୍ଭୁତ କର୍ମ କରିବେ। ଯୀଶୁଖ୍ରୀଷ୍ଟଙ୍କ ନାମରେ ସେ ଭଣ୍ଡ ଭାବବାଦୀମାନେ ଭୂତମାନଙ୍କୁ ଛଡ଼ାଇବେ। କିନ୍ତୁ ଯୀଶୁ ସେମାନଙ୍କୁ ସେ ବିଚାର ଦିନରେ କହିବେ, "ରେ ଅଧର୍ମାଚାରୀମାନେ, ରେ କପଟୀମାନେ, ମୁଁ ତୁମମାନଙ୍କୁ ଜାଣି ନାହିଁ, ମୋ ଠାରୁ ଦୂରେ ହୋଇଯାଅ" ବୋଲି। ଆପଣମାନେ ଆଉ ମୁଁ ସେଇ ଦଳରେ ଯେପରିକି ନ ହେବା, ବରଂ ଯୀଶୁଖ୍ରୀଷ୍ଟଙ୍କର ବିଶ୍ୱସ୍ତ ଧର୍ମାଚରଣ, ଯୀଶୁଖ୍ରୀଷ୍ଟଙ୍କ ପଠାଇଥିବା ବକ୍ତାମାନଙ୍କୁ ଆମେ ବିଶ୍ୱାସ କରିବା। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଆମେ ସାବଧାନ ହୋଇଯିବା, ଜାଗ୍ରତ ହୋଇଯିବା ଯେ ଆମେ ଯେପରିକି ଠକି ହେଇ ନଯିବା। ଆମେ ବାକ୍ୟ ପଢ଼ିବା, ବାକ୍ୟ ହିଁ ସତ୍ୟ। ଆଉ ଯୀଶୁଖ୍ରୀଷ୍ଟ ଆଜି ବାକ୍ୟ ଦ୍ୱାରା ହିଁ ଆମକୁ ଶିକ୍ଷା ଦେଉଅଛନ୍ତି। ତେବେ ଯେହେତୁ ଆମେ ଆଜି ଭଣ୍ଡ ନା ଷଣ୍ଡ, ଆମେ ଏଇ ଚାରୋଟି ପରୀକ୍ଷା ଦ୍ୱାରା ଜାଣିପାରିବା। ଆମେ ଯେ କୌଣସି ବକ୍ତାକୁ ବିଶ୍ୱାସ ବା ଭରସା କରିବା ପୂର୍ବେ ଏଇ ଚାରୋଟି ପରୀକ୍ଷା କରିବା, ତାପରେ ଆମେ ବିଶ୍ୱାସ କି ଭରସା କରିପାରିବା। ଏ ବାକ୍ୟ ଦେଇ ପରମେଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସୁରକ୍ଷିତ ରଖନ୍ତୁ। ଏଇ ଛୋଟିଆ ପ୍ରାର୍ଥନା ନେଇ ଆମେ ସମାପ୍ତ କରିବା। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ନାଜରିତୀୟ ଯୀଶୁ, ଧନ୍ୟବାଦ ପ୍ରଭୁ, ଯେହେତୁ ତୁମ୍ଭେ ଆମକୁ କଥା କହିଅଛ। ତୁମର ପବିତ୍ର ଆତ୍ମା ଆମକୁ ବୁଝିବାକୁ ସାହାଯ୍ୟ କରିବା ହେତୁରୁ ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ। ଏମିତି ସଦାକାଳ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ତୁମର ସତ୍ ବାକ୍ୟ ଶିକ୍ଷା ଦିଅ ପ୍ରଭୁ। ଆମକୁ ଏମିତି ସାବଧାନ ସଚେତନ ହୋଇବାକୁ ସାହାଯ୍ୟ କର ଯେ ଯେପରିକି ଆମେ ଈଶ୍ୱରଙ୍କ ଠାରୁ ଆଗତ ବକ୍ତା ଏବଂ ଶୈତାନ ଠାରୁ ପଠାଇଥିବା ଭଣ୍ଡମାନଙ୍କୁ ଆମେ ଭିନ୍ନତା କରିପାରିବୁ ଏବଂ ଯୀଶୁଖ୍ରୀଷ୍ଟଙ୍କ ଠାରୁ ପଠାଇଥିବା ଭବିଷ୍ୟତ ବକ୍ତାମାନଙ୍କ ପଛରେ ଆମେ ଯେମିତିକି ଗମନ କରିପାରିବୁ, ଏଥିପାଇଁ ସାହାଯ୍ୟ କରନ୍ତୁ ବୋଲି ଏହି ଛୋଟ ପ୍ରାର୍ଥନା ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍। ନମସ୍କାର।